ଆସିବା ପରବର୍ତ୍ତୀ ଖବରକୁ ମହାଙ୍ଗା ଦିବଂଗତ ବିଜେପି ନେତା କୁଳମଣି ବରାଳଙ୍କ ପୁଅ ରମାକାନ୍ତ ବରାଳଙ୍କୁ ମିଳିଛି ହତ୍ୟା ପାଇଁ ଧମକପୂର୍ଣ୍ଣ ଚିଠି ଗତକାଲି କୁଳମଣିଙ୍କ ଦଶାହ ଥିବାବେଳେ ତାଙ୍କ ଘରେ ଏକ ବେନାମୀ ଚିଠି ପହଞ୍ଚିଛି ଚିଠିରେ କୁଳମଣିଙ୍କ ପୁଅ ତଥା ସ୍ଥାନୀୟ ଅଞ୍ଚଳର ସମିତି ସଭ୍ୟ ରମାକାନ୍ତଙ୍କୁ ହତ୍ୟା ଧମକ ଦିଆଯାଇଛି ଡାକ ବିଭାଗର ଏହି ବେନାମୀ ଚିଠି କୁଳମଣିଙ୍କ ଘରେ ଦେଇଥିବା ବେଳେ ଏ ସମ୍ପର୍କରେ ମାହାଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ରମାକାନ୍ତ ଏଭଳି ସ୍ଥିତିରେ ନିଜ ପରିବାର ପାଇଁ

ଚଉଦ ଜଣଙ୍କ ନାଁରେ ଏତଲା ଦିଆଯାଇଥିଲା ଦୁଇହଜାର ଅଠର ବିକାଶ ଜେନା ହତ୍ୟାକାଣ୍ଡରେ ମୁଖ୍ୟ ଅଭିଯୁକ୍ତ ଥାଇ ଫେରାର ଥିବା ପ୍ରଫୁଲ୍ଲ ବିଶ୍ୱାଳଙ୍କୁ ସେ ଏହି ଘଟଣାରେ ବି ମୁଖ୍ୟ ଅଭିଯୁକ୍ତ ଦର୍ଶାଇଥିଲେ